ପୁଣି ରାସ୍ତାରେ ଆଶାୟୀ କନିଷ୍ଠ ଶିକ୍ଷକ। ସବୁ ନିୟମକୁ ଫୁ କରି ସମସ୍ତ ଆବେଦନ ଗ୍ରହଣକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହ ତ ଅବିଅସଲି ହବ ସାର, ମୋର 171 ହେଇକି ହେଇନି, ମୋର ଗୋଟେ ସାଙ୍ଗର ମୋ ଗାଁ ପିଲାର 155 165 145 ରଖିକି ହେଇଯାଇଛି। ତୁମେ କହିବ ପାଠ ପଢ଼, ମିଡ୍ ଡେ ମିଲ୍ ମିଳିଲା, ସବୁ ମିଳିଲା, ମାନେ ତୁମେ ଏଜୁକେଟେଡ୍ କରିବ, ଇଆଡ଼େ ଗୁଡ଼ରେ ଉଡ଼ାଢ଼ି ମାରିବ। ମାହାଲ ମାଣ୍ଡା ପରି ଶହ ଶହ ନକଲି ଆବେଦନକାରୀଙ୍କ ପଛରେ କିଏ? ଅଧିକ ମାର୍କ ରଖି ଅଯୋଗ୍ୟ, ହେଲେ କମ୍ ମାର୍କ ରଖି କୃତକାର୍ଯ୍ୟ। ତ୍ରୁଟି ତ ସାର୍ ସରକାରଙ୍କ ହିଁ ହେଇଛି, ସେମାନେ ଜାଣିଶୁଣି ଏମିତି କରିଛନ୍ତି ସାର୍। ନର୍ମାଲାଇଜେସନ କେଉଁଠି ମେନ୍ସନ୍ ହିଁ ନଥିଲା ନର୍ମାଲାଇଜେସନ ହେବା ପାଇଁ ବୋଲି। ଶିକ୍ଷକତା କରିବା ଛଡ଼ା ମୋ ପାଖ ମୁଁ କୌଣସି ଅନ୍ୟ ଧନ୍ଦା ମୁଁ ଜାଣିନି ସାର। ମୁଁ କେମିତି କରିବି ସାର୍, ମୋ ସହିତ ଏ ଚାକିରି ସହିତ ବହୁତ ଇମୋସନ୍ ଯୋଡ଼ା ହେଉଛି ସାର୍, ମୋର ଆଗକୁ ବହୁତ କିଛି ସ୍ୱପ୍ନ ଅଛି। ବରହମପୁରର ସନ୍ତୋଷ, ବଙ୍ଗମୁଣ୍ଡାର ନରେଶ, ବାଲେଶ୍ୱର ସାୟଂ ସୁନ୍ଦର, ବର୍ଜଣାର ଚନ୍ଦ୍ରଭାନୁ, କାହାର 171 ମାର୍କ ତ କାହାର 158, ହେଲେ ଏମାନଙ୍କ ନାଁ ନାହିଁ କନିଷ୍ଠ ଶିକ୍ଷକ ପରୀକ୍ଷାର ମେରିଟ୍ ଲିଷ୍ଟରେ। ଏମାନଙ୍କ ଅଭିଯୋଗ, କମ୍ ନମ୍ବର ରଖିଥିବା ପିଲାଙ୍କ ନାଁ ଆସିଛି ମେରିଟ୍ ଲିଷ୍ଟକୁ। ନା ନର୍ମାଲାଇଜେସନ କେମିତି କଲେ ଆମେ କେହି ଜାଣିପାରିଲୁ ନାହିଁ। 120 ନମ୍ବର ରଖିଛି ପିଲା ସେ ଚାକିରି ପାଇଯାଉ, 140 ନମ୍ବର ପିଲା ରଖିପାରୁନି, କେଉଁ ପ୍ରକାର ନର୍ମାଲାଇଜେସନ ଆମେ ଜାଣିପାରିଲୁନି। କ'ଣ ଉପରଟା ତଳ ହେଲା, ତଳଟା ଉପରେ ହେଇଗଲା? ଆମେ ବହୁତ ପିଲାଙ୍କର ହେଇଛି, ଏଇଠି ବହୁତ ପିଲା ଅଛନ୍ତି। ଇଏ 171 ରଖିଛି ଆଜ୍ଞା, 171 ରଖି କୌଣସି ଚାକିରି ପାଇନି କୌଣସି ଏକ୍ଜାମ୍ରେ। ଓଡ଼ିଶାରେ ମୁଁ ଯେତେଟା ଏକ୍ଜାମ୍ ଦେଇଛି, କେବେ ବି 60 କୋଶ୍ଚିନ୍ 14 ସିଫ୍ଟରେ ଭୁଲ ହେଇନଥିବ। ଆଉ ଏତେ ଗୁଡ଼େ ସିଫ୍ଟ କରିବା ଦରକାର ନାହିଁ, କଟ୍ ଅଫ୍ ମାର୍କ ଦିଅ, ନର୍ମାଲାଇଜେସନ ମାର୍କ ଦିଅ। କ'ଣ ପାଇଁ ମୁଁ କଟିଲି 158 ରଖି କାହିଁକି କଟିଲି, ଜଣେ 120 ରଖି କାହିଁକି ପାଇଲା, ସେଇଟା ମୁଁ ଜାଣିବାର ଅଛି, ଆଉ କିଛି କହିବାର ନାହିଁ। ସମସ୍ତ 20,000 ପଦ ପୂରଣକର ଲେଖାଥିବା ଟି ସାର୍ଟ ପିନ୍ଧି ଟିଏମ୍ଜିରେ ପୁଣି ଧାରଣାରେ ବସିଲେ ଆଶାୟୀ କନିଷ୍ଠ ଶିକ୍ଷକ। 2016 ପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଅଣ୍ଟା ଭିଡ଼ିଥିଲେ ସରକାର। 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ହେବ ବୋଲି କହିଥିଲେ, ଆବେଦନ କଲେ 93,000 ଆଶାୟୀ। ପରୀକ୍ଷା ହେଲା ନଭେମ୍ବର 3, ଜାନୁଆରୀ 15 ଆସିଲା ମେରିଟ୍ ଲିଷ୍ଟ। 18,769 ଜଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବା ପରେ ତାଲିକାରୁ ବାଦ୍ ପଡ଼ିଥିବା ଆଶାୟୀ ଆସିଲେ ରାସ୍ତାକୁ। ଏମାନଙ୍କର ଅଭିଯୋଗ, ମେରିଟ୍ ଲିଷ୍ଟ ପ୍ରକାଶରେ ନାହିଁ ସ୍ୱଚ୍ଛତା କି ନାହିଁ କଟ୍ ଅଫ୍ ମାର୍କ। କେଉଁ ଆଧାରରେ ମେରିଟ୍ ଲିଷ୍ଟ ପ୍ରକାଶ କରାଗଲା ତାକୁ ନେଇ ପ୍ରଶ୍ନ କରିଛନ୍ତି ଆଶାୟୀ। କମ୍ ନମ୍ବର ରଖିଥିବା ଆଶାୟୀଙ୍କ ନାଁ ତାଲିକାରେ ଥିବାବେଳେ ବାଦ୍ ପଡ଼ିଛନ୍ତି ଅଧିକ ନମ୍ବର ରଖିଥିବା ଆଶାୟୀ। ଭୁବନେଶ୍ୱର ମୋର କି କାମ ସାର୍, କ'ଣ କାମ ଅଛି? ମୁଁ ବଲାଙ୍ଗୀରର ପିଲା ଆସିକି ଏ ଭୁବନେଶ୍ୱରରେ ବୁଲିବି, କଟକକୁ ଯିବି ହାଇକୋର୍ଟକୁ, କ'ଣ ପାଇଁ ସାର୍? କ'ଣ ପାଇଁ ସରକାର ଏମିତି କରୁଛନ୍ତି? ଆଉ ତଥାପି ବି ମୁଁ ଫାଇଟ୍ କଲି, କମ୍ପିଟିସନ୍ କରି ସାର୍, ମୋର 140 ଅଛି। ମୁଁ ଜାଣିବାର ହିସାବରେ କମ୍ ମାର୍କ ପାଇଥିବା ପିଲା ବି ଚାକିରି ପାଇଛନ୍ତି ସାର୍। ଯଦି ଆପଣଙ୍କ ବିରୁଦ୍ଧରେ ଜଣେ ଯାଇକି, ଧରିନିଅନ୍ତୁ ଗାଁରେ ଆମେ ପରିବାର ହିସାବରେ ଅଛୁ, ଧରିନିଅନ୍ତୁ ପରିବାର ମୁଖ୍ୟଙ୍କ ବିରୁଦ୍ଧରେ ଜଣେ ଯାଇକି ଗାଁର ପଞ୍ଚାୟତରେ ମୋକଦ୍ଦମା ଚଲାଉଛି, କମ୍ପ୍ଲେନ୍ କରୁଛି, କାହିଁକି ସେ ପରିବାରଟି ଠିକ୍ରେ ଚଳେଇ ପାରୁନାହାନ୍ତି, ତାହେଲେ ଆମେ କ'ଣ ଭାବୁ ଆପଣ ଓଡ଼ିଶା ଠିକ୍ରେ ଚଳେଇ ପାରୁନାହାନ୍ତି? ଏ ଭୁଲ କରନ୍ତୁନି ଆଜ୍ଞା, ସେସବୁ ଆପଣଙ୍କ ଦାବି ହେଉଛି। ଆପଣ ଯାହା ଭୁଲ କରିଛନ୍ତି କରିଦେଇଛନ୍ତି, ତାକୁ କେମିତି ରେକ୍ଟିଫାଏ କରିବେ ସେ କଥା ଆପଣ ଚିନ୍ତା କରନ୍ତୁ, ଯାହା କରନ୍ତୁ। ଆପଣ 1.5 ଗୁଣ ପିଲା କିମ୍ବା 2 ଗୁଣ ପିଲା ନେଇକି ଆମର 20,000 ଡକୁମେଣ୍ଟ ଭେରିଫିକେସନ ନେଇକି 20,000 ପିଲାକୁ ଦେଇଦିଅନ୍ତୁ। ନିୟମ କହୁଛି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ CET କିମ୍ବା BED ସହ ଆବେଦନକାରୀ OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ପାସ୍ ହୋଇଥିବେ। OTET ସହ CET ଓ BED ପାସ୍ କରି ବେକାର ଥିବା ପିଲାଙ୍କ ସଂଖ୍ୟା ରାଜ୍ୟରେ ପାଖାପାଖି 80,000। ଏମାନେ ଶିକ୍ଷକ ପଦ ପାଇଁ ଆବେଦନ କରିବା କଥା, କିନ୍ତୁ ସରକାର ବାହାର କରିଥିବା 20,000 ଜୁନିୟର ଟିଚର ପଦ ପାଇଁ କୌଣସି ମାପଦଣ୍ଡ ନଥିବାରୁ ଆବେଦନ ସଂଖ୍ୟା 93,000 ପହଞ୍ଚିଥିଲା। ଏଥିରେ ଥିଲେ ମାହାଲ ମାଣ୍ଡାଙ୍କ ପରି ଅନେକ ଜାଲି ଆବେଦନକାରୀ। ସମସ୍ତେ ସାର୍, ସମସ୍ତେ ଆବେଦନ କରିଛନ୍ତି ସାର୍। ଅନଲାଇନ୍ରେ OSS OSSରେ ସାର୍ ରିଜେକ୍ଟ କରାଯାଏ ଫର୍ମକୁ, ଯଦି ଆପଣ ଭୁଲ ତଥ୍ୟ ଦେଇଛନ୍ତି। ଏମାନେ ରିଜେକ୍ଟ ଲିଷ୍ଟ ହିଁ ବାହାର କରୁନାହାନ୍ତି, ଆହୁରି କହୁଛନ୍ତି ସରକାର ଡେମୋ ଦେଇଛୁ ବୋଲି। ଏବେ ଯାହା କିଛି କହିଲେ ସେମାନେ ଡେମୋ ଦେଇଛୁ ଆମେ, ଏଇଟା ଡେମୋ ନଥିଲା, ପ୍ରକୃତରେ ସେମାନଙ୍କର ଗୋଟେ ଚାଲ ଅଛି, ଏଥିରେ ଆମେ ସବୁ ଅଯୋଗ୍ୟ ପିଲାକୁ ନେଇକି ଚାକିରି ଦେବୁ, ପଇସା ସେମାନଙ୍କଠୁ ଲୁଟୁବୁ, ଏଇସବୁ ଜିନିଷ ଅଛି। 5T ସଚିବ ବୋଲି ମୁଁ ଗୋଟେ ଶୁଣି ଆସୁଛି କିଛି ଦିନ ହେଲା, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟା କେତେ କରପ୍ଟେଡ୍ ସେଟା ସମସ୍ତଙ୍କୁ ଜଣା, କିନ୍ତୁ କେହି ଫୋରକାଷ୍ଟ କରିବାକୁ ଚାହୁଁନାହାନ୍ତି। କୌଣସି ଏକ୍ଜାମ୍ରେ ଆଜି ଯାଏଁ ଏମିତି ହେଇନାହିଁ। ଆପଣ କେତେ ମାର୍କ ରଖିଲେ ଜାଣିପାରିବେନି, କାହାକୁ ସିଲେକ୍ସନ୍ କରାଗଲା, କାହିଁକି ହେଲା, କେଉଁ କ୍ୟାଟାଗୋରିରୁ ହେଲା, କିଛି ନାହିଁ, କିଛି ଆମେ ଜାଣିପାରିଲୁ ନାହିଁ। ତାଙ୍କ ମନ ଇଚ୍ଛା ଶାସନ କଲା ଭଳିଆ ହେଉଛି ପିଲା ସିଲେକ୍ସନ ଦେଇଯାଇଛନ୍ତି ସେ। ଏବେ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ପୁରା ନିଯୁକ୍ତି ପ୍ରକ୍ରିୟାରେ ଅଙ୍କୁଶ ଲଗାଇଛନ୍ତି କୋର୍ଟ, 30 ତାରିଖରେ ପରବର୍ତ୍ତୀ ଶୁଣାଣି। ତେବେ ପ୍ରଶ୍ନ, କାହା ସ୍ୱାର୍ଥରେ ମାହାଲ ମାଣ୍ଡା ପରି ଜାଲି ଆବେଦନକାରୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିଥିଲେ ସରକାର? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ କେଳେଙ୍କାରୀ ପରି ଶିକ୍ଷକ ନିଯୁକ୍ତି ପରୀକ୍ଷା ଆରମ୍ଭରୁ ଗଡ଼ବଡ଼ କରି ପିଲାଙ୍କ ଭବିଷ୍ୟତ ସହ ଖେଳୁନାହାନ୍ତି କି ସରକାର? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।